ସ୍ୱାଗତମ୍ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଜଳରେ ରହିବା ପାଇଁ ବିଶେଷ ଗୁଣ ସମ୍ବନ୍ଧରେ ଆଲୋଚନା କରିବା। ତମେ ସମସ୍ତେ ମାଛ ଖାଅ ନା? କହିଲ, ମାଛ କେଉଁଠି ରହେ? ମାଛ ପାଣିରେ ରହେ। ପାଣି ବିନା ମାଛ ବଞ୍ଚିପାରେ ନାହିଁ। ମାଛ ଦେହରେ କ'ଣ କ'ଣ ଥାଏ? ପାଟି, ଆଖି, ଗାଲିସି, କାତି, ପକ୍ଷ ବା ଡେଣା ଓ ଲାଞ୍ଜ ଥାଏ। ମାଛ ଦେହରେ ଥିବା ବିଭିନ୍ନ ଅଙ୍ଗ ତାକୁ ଭିନ୍ନ ଭିନ୍ନ କାମ କରିବାରେ ସାହାଯ୍ୟ କରନ୍ତି। ମାଛ ତା'ର ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ମାଛ ପାଟି ମେଲା କରିବା ସମୟରେ ପାଣି ତା ପାଟି ବାଟେ ପଶିଥାଏ। ପାଣିରେ ଦ୍ରବୀଭୂତ ଅବସ୍ଥାରେ ଥିବା ଅମ୍ଳଜାନକୁ ସେ ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ମାଛର ଲାଞ୍ଜ ପରଦା ସଦୃଶ। ଏହା ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ମାଛର ପକ୍ଷ ବା ଡେଣା ହାଲୁକା ଓ ଚଟକା। ଏହା ତଳୁ ଉପରକୁ ଓ ଆଗକୁ ଗତି କରିବା ପାଇଁ ବ୍ୟବହୃତ ହୁଏ। ମାଛକୁ ଆଘାତ କଲେ ତା'ର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଯାଏ ଓ ଆଘାତର କୁପରିମାଣ କମିଯାଏ। ତମେ ସମସ୍ତେ ମାଛ ଦେଖିଛ ନା? କହିଲ, ମାଛର ଆକାର କେମିତି? ଏହାର ଆକାର ଉପର ଓ ତଳ ଚେପ୍ଟା ହୋଇଥାଏ। ଏହା ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ଆମ ଆଖିରେ ଯେପରି ପରଦା ଥାଏ, ମାଛର ଆଖିରେ ମଧ୍ୟ ସେହିପରି ପରଦା ଥାଏ। ଆଖିର ପରଦା ତା'ର ଆଖିକୁ ସୁରକ୍ଷା ଦିଏ ଆଉ ଜଳ ମଧ୍ୟରେ ଆଖି ଖୋଲି ଦେଖି ଖାଦ୍ୟ ଖୋଜିବା ସମ୍ଭବପର ହୋଇଥାଏ। ତାହେଲେ କହିଲ, ମାଛକୁ ପାଣିରୁ କାଢ଼ିଲେ ସେ ମରିଯାଏ କାହିଁକି? ବାହାରକୁ ଆସିଲେ ସେ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ତେଣୁ ସେ ମରିଯାଏ। ତାହେଲେ ଆମେ ଜାଣିଲେ ଯେ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର କେତେକ ବିଶେଷ ଗୁଣ ଥାଏ। ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣର ପ୍ରଭେଦ ରହିଅଛି। ଧନ୍ୟବାଦ।